किए माता आम शिवा बापा परी किए बापा परी किए प्रभु करी
ଆମେ ଯେତେ ବଡ଼ କୋଟିପତି ହଉ ନା କାହିଁକି ବା ଗରିବ ଲୋକଟି ହଉ ନା କାହିଁକି ଆଜ୍ଞା ଶାସ୍ତ୍ର କହିଲେ ବାପା ଅଟନ୍ତି ତୋର ଅନ୍ନଦାତା ବାପା ଅଟନ୍ତି ତୋର ଭାଗ୍ୟ ବିଧାତା ବାପା ଅଟନ୍ତି ତୋର ଅନ୍ନଦାତା ବାପା ଅଟନ୍ତି ତୋର ଭାଗ୍ୟ ବିଧାତା ବାପା ଥିଲେ ଦୁନିଆରେ ସବୁ ଜିନିଷ ଶସ୍ତା ଯାହାର ବାପା ନାହିଁ ସେ ସବୁ ଆଜ୍ଞା ନିରସ୍ତା କାରଣ ସବୁ ଦେଇ ଦେଇ ଯେ କାଙ୍ଗାଳ ହେଇଯାଇଥାନ୍ତି ସେ ହେଉଛନ୍ତି ବାପା ଆମ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଆମକୁ ଜନ୍ମ ଦେଇଥାଏ ସିନା କିନ୍ତୁ ପିଲା ଜନ୍ମରୁ ଯୁବକ ଅବସ୍ଥା ପର୍ଯ୍ୟନ୍ତ କେମିତି ପାଠ ପଢ଼ିବ କେମିତି 5 ଜଣଙ୍କ ଭିତରେ ଏ ଦୁନିଆ ଦାଣ୍ଡରେ ଜଣେ ହିଁ ଛିଡ଼ା ହବ ସବୁଠୁ ଯାହାର ବେଶୀ ଚିନ୍ତା ଥାଏ ସେ ହେଉଛନ୍ତି ବାପା ଆଜ୍ଞା ବାପା 100 ବର୍ଷ ହୁଅନ୍ତୁ ବା 90 ବର୍ଷ ହୁଅନ୍ତୁ ଆମେ ସମସ୍ତେ ଜାଣିଛେ ବୁଢ଼ା ହେଲା ମାନେ ମରିବା କିନ୍ତୁ ଆଜ୍ଞା ପ୍ରକୃତ ଯଦି 11 ଦିନ ପୂର୍ବକୁ ଆମେ ମନେ ପକେଇବା ନା ନିଶ୍ଚିତ ଆଖିରୁ ଆପେ ଆପେ ଲୁହ ବହି ଆସିବ ଯେଉଁମାନେ ପରିବାର ଯଦି କୌଣସି ସଦସ୍ୟ ଆମକୁ ଶୁଣୁଥିବେ ବା ବ୍ରଜକିଶୋର ବାବୁଙ୍କର ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ବା ନାତି ଯଦି ଥିବେ ବା ନାତୁଣୀ ଯିଏ ବି ଥାନ୍ତୁ ନା କାହିଁକି ଯଦି କାର୍ଯ୍ୟକ୍ରମକୁ ଭଲ ଲୋକ ଶୁଣୁଥିବେ ଆପେ ଆପେ ଆଖିରୁ ଲୁହ ଟିକେ ପଳେଇ ଆସିବ କାରଣ ଆମେ ଯେତେ ଖୋଜିବା କୋଟିଏ ଟଙ୍କା ଫୋପାଡ଼ି ଦେଲେ ବି ଆଜ୍ଞା ଆମକୁ ଆମ ବାପା ମିଳିବେନି କି ଅଜା ମିଳିବେନି ଚାଲିଗଲେ ଆଜି ସବୁ ଛାଡ଼ି ଦେଇ ରଖିଲେ କିଛି ବାପା ପରି ଖବର